ବିବାହିତ ନାରୀର ପ୍ରତୀକ ହେଉଛି ମଙ୍ଗଳସୂତ୍ର। ଯେଉଁ ନାରୀ ନିଜ ବେକରେ ଏହି ମଙ୍ଗଳସୂତ୍ର ଧାରଣ କରିଥାଏ ଆମେ ତାକୁ ବିବାହିତ ବୋଲି କହିଥାଉ। ତେବେ ହିନ୍ଦୁ ଧର୍ମର ବିବାହ ରୀତିନୀତି ଅନୁସାରେ ବାହାଘର ସମୟରେ ବେଦୀରେ କନ୍ୟା ବେକରେ ତା ବର ମଙ୍ଗଳସୂତ୍ର ପିନ୍ଧେ। ସେହିଦିନଠାରୁ କନ୍ୟାଟି ତା ବେକରେ ମଙ୍ଗଳସୂତ୍ର ପିନ୍ଧିଥାଏ। ତେବେ ସାଧାରଣତଃ ବିବାହିତ ମହିଳାମାନେ ବେକରେ ମଙ୍ଗଳସୂତ୍ର ପିନ୍ଧିଥିବାର ଆପଣ ଦେଖିଥିବେ, କିନ୍ତୁ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ଏହି ଭିଡିଓରେ ଗୋଟିଏ କୁକୁର ମଙ୍ଗଳସୂତ୍ର ପିନ୍ଧିଥିବାର ଦେଖାଯାଉଛି। ଏହି ଦୃଶ୍ୟଟି ହେଉଛି ରାଜଧାନୀର ଏକ ଛକର, ଯେଉଁଠି ଆମେ ଏହି କୁକୁରଟିକୁ ମଙ୍ଗଳସୂତ୍ର ପିନ୍ଧିଥିବାର ଦେଖିଥିଲୁ। ତେବେ କୁକୁରଟି ନିଜେ ନିଜେ ତ ଏହି ମଙ୍ଗଳସୂତ୍ରଟିକୁ ପିନ୍ଧିନଥିବ, କିଏ ତାକୁ ଏହି ମଙ୍ଗଳସୂତ୍ର ପିନ୍ଧାଇଛନ୍ତି? ତେବେ ଏହି ଭିଡିଓଟି ଦେଖିଲା ପରେ ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।